ଗାଁ ଦାଣ୍ଡରେ ଦେଖିବାକୁ ମିଳିଛି ହାଇ ପ୍ରୋଫାଇଲ୍ ଗଣ୍ଡଗୋଳ, ଯାହାକି ଜମିବାଡ଼ି ବିବାଦକୁ ନେଇ ଗାଁ ମଝିରେ ଠେଙ୍ଗାମାଡ଼ ସହିତ ଇଟା ପଥର ଫିଙ୍ଗାଫିଙ୍ଗିର ଦୃଶ୍ୟ ଅଞ୍ଚଳରେ ଚହଳ ଖେଳାଇଛି। ତେବେ ଏହି ଗଣ୍ଡଗୋଳ ମହିଳା ଓ ପୁରୁଷଙ୍କ ମଧ୍ୟରେ ଖଣ୍ଡଯୁଦ୍ଧର ରୂପ ନେଇଛି। କାହା ହାତରେ ପଥର ତ କାହା ହାତରେ ବାଡ଼ି, ଆଉ ଏହି ଫିଲ୍ମ ଷ୍ଟାଇଲ୍ର ପିଟାମରା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହରିପୁର ଗ୍ରାମରେ ଜମିବାଡ଼ି ବିବାଦକୁ ନେଇ ହୋଇଥିବା ଖଣ୍ଡଯୁଦ୍ଧର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଗୋଟିଏ ଗୋଷ୍ଠୀର ମହିଳାଙ୍କ ଉପରେ ଅନ୍ୟ ଗୋଷ୍ଠୀର ପୁରୁଷମାନେ ବାଡ଼ି ଧରି ଗଡ଼ାଇ ଗଡ଼ାଇ ପିଟୁଥିବା ବେଳେ ମହିଳାମାନେ ମଧ୍ୟ ପାଖରେ ଥିବା ଇଟା ପଥରକୁ ଫିଙ୍ଗି ଆକ୍ରମଣ କରିଛନ୍ତି। ଆଉ ଏହି ମାରପିଟ ଘଟଣାକୁ ନେଇ ଉଭୟ ପକ୍ଷରୁ ଡେଲାଙ୍ଗ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ।